आज मु देखेबी आम वर्कशॉप किछि नुआ काम केमती होउची से विषय रे एही एचपी क्रिएशन ब्लॉग रे आपण मानकु आसंतु देखिबा। एंटर कैमरा लगे এইটা ফিক্সিং করে সববারে এই ক্যামেরা নয় কি এই ক্যামেরাটা সববার ফিক্সিং করে মেন জংশনে हाँ ভালো লাগিব এই গেট ধরে আপু গাড়ি वाला हॉर्न वाला कोन আমার গেট খোলা দরকার না তো आओ আসে মনু খোলে जो गेट आज एडी जो जीवा ता भूली जाउची गेट को आमे हाउची गेट कम जीवा ते गेट आप भी खोले जो बीच में ये हूँ आमर गोडाउन देखु एक्चुअली आमर आज एक्चुअली कौन काम हो विषय किसी कहूँ आमर कहे जे आज एक्चुअली काम कौन हो काम आज सफासफी चली हाँ सफासफी चली तो आ कलर दिहब ये सब काम चली केते समय पर्यंत काम है काम चलानी 8 रु आरंभ होलानी हाँ खुशी धीरे धीरे चलती कंपानी तो मालपत्र आसनी धीरे काम काम चलती लोक पिला कर ଆପଣ ସବୁ ତା ସଫା ବି ଚାଲିଛି ଡବା ଫବା ସବୁ ସଜା ହେଇ ଥୁଆ ହେଉଛି ଆଉ ବାଲି ବାଲି ମସଲା ମଇଳା ଉପରେ ବୁହା ହେଉଛି ମଇଳା ମଇଳା ଯେତେ ବୁହା ସବୁ ବୁହା ଚାଲିଛି ମୁଁ ସେଟା ମୁଣ୍ଡେଇ ଥାନ୍ତି ଜିନିଷ ପକାଉଛି ଗଣ୍ଠି ମରା ହେଉଛି ମାନେ ଅଣ୍ଟା ଲୋକ ଖସିଯାଉଛି ଗଣ୍ଠି ମରା ହେଉଛି एक्चुअली आमर ये नवीन पट्टनायक साइड मैंने जो पोस्टर बना हो से विषय बना हो तो पीस बोर्ड आम रेडी हो जाए तो जो साइड मानक जो आम लगुच रास्ता साइड मानक तो तार पीस बोर्ड बना बेले कौटे रास्ता निर्माण हो कौन से पोल निर्माण है तो तार विषय बोर्ड तैयारी होगी आमर माननीय मुख्यमंत्री तो रोड साइड से लगुच तार माने पीस गुड़ा आम मैंने बनाऊँ आम मैंने बनाऊँ अलग लोग भी आसिक पेस्टिंग कर पेपर दौरान आम खाली लुहार फ्रेम टाक बनई आम रखीदे तो ये हूँ आमर कम तो एक्चुअली आमर कैमेरा सेटिंग चलती सीसीटीवी फुटेज लगे आमर ए भीतर काम जहाँ हो तार जना पड़ो से मालिक एत पैसा खर्च करके मैंने कैमेरा 6-6टा लगेला तो सी भावे लोक मैंने काम करना किंतु काम तो समस्त करिया को पड़ो काम न कले किए पैसा देदेव कि देखो चलती आम कैमेरा फिटिंग कैमेरा भाई भी जोर सोर लगी काम करने आईज ना बिल दुब देखा आईज हेलिकप्टर आइले जना पड़ो देखा जीवनी बुलियो बेले एन टाइम कौन बुल ये है कि एपट को बुल लगे एक्चुअली से कहते कैमेराटा जो लगे हेली हेलिकप्टर जी तो सेपट को बुलिक लगे तो हेलिकप्टर को लगे कौन कैमेरा लगे सही कथा कहते माने सीधा लगे साइड भी लगी पार
ମୁଁ ଭାବିଲି ସେନ୍ସର ଦ୍ୱାରା ବୁଲେ ବୋଲିକା ଚାରିପଟ ସେନ୍ସର ବୁଲିବାକୁ ଅଛି ରାଉଣ୍ଡ ହେଇକି। ମୁଁ ଆସି ପହଞ୍ଚିଗଲେ ଆମ ରୁମ୍ରେ। ଦେଖନ୍ତୁ ଏଇଟା ଆମ ରୁମ୍। କମ୍ପାନୀ ଦେଇଛି ଯାହା କ'ଣ କରିବା ଆଉ। ଚାଲନ୍ତୁ, ଭୋକ ହେଲାଣି। ଆଜି କ'ଣ ବନେଇବା, କ'ଣ ଅଛି ଦେଖିବା। ଆଜି କ'ଣ ଅଛି? ଆଳୁ, ପିଆଜ, ଟମାଟୋ, ଆଳୁ ଭୁଜିଆ ବନେଇଦେବା। ଚାଲ ସାଙ୍ଗମାନେ ଆଜି ଦେଖନ୍ତୁ କେମିତି ହେବ ଆଳୁ ଭୁଜିଆ। ଆସନ୍ତୁ ରୋଷେଇ କରିବା। ଏ ଆମର ହେଇଗଲା ଆଳୁ, ତାକୁ ଛୋଟ ଛୋଟ କଟିଂ କରିବା ପାଇଁ ପଡ଼ିବ। ଆପଣ ଚାକୁରେ ବି କାଟିପାରିବେ ଏବଂ ପ୍ରାୟତଃ ଗାଁ ଗହଳିରେ ପନିକିରେ ବି କାଟୁଛନ୍ତି, କିନ୍ତୁ ଆମେ ବାହାରେ ଅଛୁ ତ ଆଉ ଚାକୁରେ କାଟିବାକୁ ପଡ଼ୁଛି। ତ ଚାକୁରେ ବି ଭଲ କଟିଂ ବି ବଢ଼ିଆ ହେବ। ଆଳୁକୁ ଧୀରେ ଧୀରେ କାଟିବା। ତ ଆଜି ଏକ ମସ୍ତ ଆଳୁ ଭୁଜିଆ ବନେଇବା। ଆମର ଆଳୁ କଟିଂ ଚାଲିଛି। ବାହାର ଜାଗା, ନିଜେ ମେହନତ କରିକି ତ ଷ୍ଟ୍ରଗଲ୍ କରିକି ରୋଷେଇ କରିବାକୁ ପଡ଼ିବ। ଘରେ କ'ଣ ମା ଆମର ରୋଷେଇ କରିଦିଏ, ଆମେ ବାହାରୁ ବୁଲିକି ଆସିକି ଖାଇଦେଉ, ଆମକୁ ଜଣାପଡ଼େନି। ତ ବାହାରେ ରହିଲେ ତ ଆମକୁ ନିଜକୁ ରୋଷେଇ କରିବାକୁ ପଡ଼ିବ, ନାଇଁ ତ ଉପାସ ରହିବ। ଏମିତିରେ ତ ହୋଟେଲରେ ଖାଇବାଟା ଠିକ୍ ନୁହେଁ ଦେହ ପାଇଁ। ତ ସେଥିପାଇଁ ଆମକୁ ନିଜକୁ ରୋଷେଇ କରିବାକୁ ପଡ଼ୁଛି ଆଉ। ମେସ୍ କରିକି ରୋଷେଇ କରିକି ଅଛୁ ସମସ୍ତେ। ତ ମୋର ଆଜି ଡ୍ୟୁଟି ଅଛି ରୋଷେଇ କରିବାର। ତ ଧୀରେ ଧୀରେ କଟିଂ ହେଉଛି ଆଳୁ ଭଜିବା ପାଇଁ। ଆକ୍ଚୁଆଲି କଟିଂ କରିବାର ମେଥଡ଼ଟା ଘରେ ଆକ୍ଚୁଆଲି ମା ମୋତେ ଶିଖାଇଥିଲା। ତ ଯାହାଫଳରେ ହଇରାଣ ହେବାକୁ ପଡ଼ିଲାନି ବାହାରେ ମୋତେ ଆସି ପ୍ରଥମ ଥର ପାଇଁ। ତ ବାହାରକୁ ଆସିଲା ମାନେ ହିଁ ପ୍ରଥମେ ଯଦି ନିଜେ ରୋଷେଇ ଶିଖିନଥିବେ ତ ସେଇଟା ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ଯେଝା ଡ୍ୟୁଟିରେ ଯେଝା ପଳାଇବେ। ତ ତୁମେ ଯଦି ରୁମ୍ରେ ରହିବ ତ ନିଜର ରୋଷେଇ କରିବାକୁ ପଡ଼ିବ। ତାପରେ ଯାବତୀୟ ଜିନିଷ କରିବାକୁ ପଡ଼ିବ। ଘରେ କ'ଣ ଆମର ମା ଥାଏ ତ ରୋଷେଇ କରିଦିଏ, ପ୍ୟାଣ୍ଟ ସାର୍ଟ କପଡ଼ା ସଫା କରିଦିଏ। ବାହାରର କଷ୍ଟ କେବଳ ଗୋଟେ ପୁଅ ପିଲା ହିଁ ଜାଣିଥାଏ, ଯେ ବାହାରେ କଷ୍ଟ କରିକି କେମିତି ରୁହାଯାଏ ଏବଂ ଲାଇଫକୁ କେମିତି ଷ୍ଟ୍ରଗଲ୍ କରାଯାଏ। ଷ୍ଟ୍ରଗଲ୍ ହୁଏ ୱିଥ୍ ଏନ୍ଜୟ ବି ହୁଏ। ଏମିତି ନୁହେଁ କି ଖାଲି ଷ୍ଟ୍ରଗଲ୍ ହୋଇଯାଏ। ମୋର ଚାଲିଛି ଧୀରେ ଧୀରେ ଆଳୁ କଟିଂ ଚାଲିଛି। ହାତ କଟିଯିବ କାଳେ, ମୁଁ ସେଇ ଅନୁସାରେ ଧୀରେ ଧୀରେ କାଟୁଛି। ସେଇଥିପାଇଁ କାହିଁକିନା ଏ ଛୁରୀରେ ଏତେ ଦାଢ଼, ତ ହାତ ମୋର ଥରେ କଟି ଯାଇଥିଲା। ତ ସେଥିପାଇଁ ଡରିକି କାଟିବାକୁ ପଡ଼ୁଛି। ବହୁତ ଲୋକ କହୁଛନ୍ତି ଯେ ଏଟା କର ସେଟା କର, କିନ୍ତୁ ମୁଁ କହିବାକୁ ଚାହେଁ ଯେ ପ୍ରଥମେ ରୋଷେଇ ଶିଖ। ତ ରୋଷେଇ ଶିଖିଲେ ହିଁ ତୁମେ ବାହାରେ କିଛି କରିପାରିବ। ନିଜେ ତ ଆଟଲିଷ୍ଟ ରୋଷେଇ କରି କିଛି ଖାଇପାରିବ। ତ ଇଏ ଆମର ଆସିଲା ପିଆଜ। ଆଳୁରେ ଆମେ ପିଆଜ ଦେଲେ ଆଉ ଟିକେ ଟେଷ୍ଟ ଲାଗେ ଆଳୁଟା। କାହିଁକିନା ସେମିତିରେ ଦେଇଦେଲେ ଖାଲି ତ ତେଲରେ ଇଏ ହେଇଯାଏ। ଆଳୁଟା ପିଆଜଟା ଦେଲେ ଆଉ ଟିକେ ଟେଷ୍ଟ ଲାଗେ। ତ ପିଆଜକୁ ବି ଆମେ ଛୋଟ ଛୋଟ କଟିଂ କରିବା। ତ ପିଆଜ ଯେଉଁମାନେ ତ କାଟିଥିବେ ସେମାନେ ଜାଣିଥିବେ ପିଆଜ କାଟିଲେ କ'ଣ।
ପିଆଜ କାଟିଲା ମାନେ ତ ଆଖିରୁ ଲୁହ ହିଁ ବୋହିବାଟା ବୋହିବ। ଏମିତିରେ ତ ୱେଲିଂ ଲାଇଟ୍ ଲାଗିକି ଆଖିରୁ ଲୁହ ଇଏ ହେଇଯାଉଛି, ତ ଫିର୍ ବି ପିଆଜରେ ତାଠୁ ବେଶୀ ମାନେ ଇଏ ଲାଗେ, କାଟିଲା ବେଳକୁ ଆଖିରୁ ପୁରା ଲୁହ ବୋହିବା ଷ୍ଟାର୍ଟ ହୁଏ। ତ କ'ଣ କରିବା, ଯାହା ହେଲେ ବି ତ ଆମକୁ କାଟିବାକୁ ପଡ଼ିବ ନା, ରୋଷେଇ କରିକି ଖାଇବାକୁ ପଡ଼ିବ। ତ ସେଥିପାଇଁ ପିଆଜ ବି ଆମର ଚାଲିଛି, ଛୋଟ ଛୋଟ କଟିଂ ହେଉଛି। ତ ଆପଣମାନେ କେମିତି ଆଳୁ ଭୁଜିଆ ବନାନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତ ଆପଣଙ୍କଠାରୁ ବି କିଛି ଶିଖିବାକୁ ପଡ଼ିବ ନା, ସେମିତି ନୁହେଁ କି ମୁଁ ବନେଇ ଦେଉଛି ସେମିତି। ତ ଆପଣମାନଙ୍କଠୁ ମୁଁ ଦେଖି ୟୁଟ୍ୟୁବ୍ ଫେସବୁକ୍ରୁ ଦେଖିକି ହିଁ ମୁଁ କିଛି ଶିଖିଲି। ତ କେମିତି ବନାନ୍ତି, ଆଟଲିଷ୍ଟ ମୁଁ ତ ଉପାସରେ ରହିପାରୁନି। ତ ଆପଣମାନେ କିଏ କେମିତି ଆଳୁ ଭଜା ବନାନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୁଁ ତ ଯେମିତି ସେମିତି ତିଆରି କରି ଖାଇଦେଉଛି, କାହିଁକିନା ବାହାରେ ତ ଆମେ ଏଟା ଖୋଜିବାନି ସେଟା ଖୋଜିବାନି। ତ ଯାହାଫଳରେ ଯାହା ତ ଗୋଟେ ବନେଇ ଖାଇବା କଥା ଆଉ, ବଞ୍ଚିବା ପାଇଁ। ଆଉ କ'ଣ, ଆଇଦର ବଞ୍ଚିବା ପାଇଁ ଖାଇବା, ନହେଲେ ଖାଇବା ପାଇଁ ବଞ୍ଚିବା। ଏଇ ଦୁଇଟାଙ୍କ ଭିତରୁ ଯେଉଁଟା ଆମେ କରିପାରିବା ଆମକୁ ଠିକ୍ ଲାଗିବ। ତ ଆଳୁ ଆମର କଟିଂ ଚାଲିଛି, ଆଖିରୁ ବି ଲୁହ ବୋହିବା ମୋର ଷ୍ଟାର୍ଟ ହେଇଗଲାଣି। ତ ଧୀରେ ଧୀରେ ଲୁହ ବୋହିବା ବି ଆରମ୍ଭ ହେଉଛି। ଲୁହ ମାନେ ଆଖି ପୋଡ଼ା ଏମିତି ଯେ ମାନେ ପୁରା କହିବାଟା ଅଲଗା ପ୍ରକାର ଯେ ଆଖି ପୋଡ଼ା ଏମିତି ହେଉଛି। ତ ଦେଖନ୍ତୁ ମୋ ଆଖି କେମିତି ପୋଡ଼ୁଛି, ଝାଳ ବି ମୁଁ ହେଇଗଲାଣି। ତ ଏବେ ଜଣାପଡ଼ୁଛି ଯେ ଘରେ ମା କେତେ ପରିଶ୍ରମ କରିକି ଖାଇବା ବନାଏ। ତ ଆମେ କହୁ, ଆମେ ଇଆଡ଼ୁ ଆସୁ ସିଆଡ଼ୁ ଆସୁ ବୁଲିକି ଖେଳି ବୁଲିକି ଆସିକି ଆମେ କହୁ ଯେ ମା ଖାଇବାକୁ ଦେ। ତ ଖାଇବାକୁ ଦେଲେ ଏଟା ହେଇନି ସେଟା ହେଇନି, ଏଟା ଭଲ ଲାଗୁନି ସେଟା ଭଲ ଲାଗୁନି। କିନ୍ତୁ ବାହାରେ ଭଲ ଲାଗେ ନ ଲାଗିଲେ ଆମେ କାହାକୁ କହିପାରିବା। ତ ସେଇଟା ମାଆର ଆଜି ମାନେ ପଡ଼ିଯାଉଛି। ତ ଦେଖନ୍ତୁ କଟିଂ ଚାଲିଛି। ମୋ ପାଇଁ ତ ଏକା ବନେଇବାକୁ ପଡ଼ିବନି ନା, ସମସ୍ତଙ୍କ ପାଇଁ ବନେଇବାକୁ ପଡ଼ିବ। 4-5 ଜଣ ପାଇଁ ବନେଇଲା ବେଳକୁ ତ ମ୍ୟାକ୍ସିମମ୍ ସମୟ ଲାଗିବ କାଟିଲା ବେଳକୁ। ଏବେ ଆଳୁ ଆମର ପ୍ରସ୍ତୁତ ହେଇଗଲା ଏବଂ ତାକୁ ଅଲଗା ଜାଗାରେ ଗୋଟେ ଆମେ ରଖିଦେବା। ତାପରେ ଗ୍ୟାସରେ କଡ଼େଇ ବସାଇବା। କଡ଼େଇ ବି ବହୁତ ଦୂରରେ ଅଛି, ସେଥିପାଇଁ ଆଣିବା ପାଇଁ ଯିବାକୁ ପଡ଼ୁଛି। ତ ଦେଖନ୍ତୁ କେତେ ଲୁହ ହେଇଯାଇଛି ମୋ ଆଖିରେ। ଆଟଲିଷ୍ଟ ତ ନିଜେ ରୋଷେଇ କରିବାର ମଜା କିଛି ଅଲଗା, କିନ୍ତୁ ପରିଶ୍ରମ ବି ମାନେ କହିବାଟା ନ କହିଲେ ଭଲ। ଗ୍ୟାସ୍ ଲଗା ହେଲା। ଗ୍ୟାସ୍ରେ ଆକ୍ଚୁଆଲି ଆମର କୋଇଲାରେ କେମିତି ଲାଗେ ମୁଁ ଆଗ ଭିଡ଼ିଓରେ ଦେଖେଇବି। ଆମେ କୋଇଲାରେ କେମିତି ରୋଷେଇ କରୁଛୁ, ନିଜେ ଚୁଲା ବନେଇକି, ଏବଂ ଗ୍ୟାସ୍ ଆମେ ଏମର୍ଜେନ୍ସିରେ ଲଗାଉଛୁ। ଗ୍ୟାସ୍ ଏମର୍ଜେନ୍ସି ପାଇଁ ରଖିଛୁ, କାହିଁକିନା ଆମକୁ କୋଇଲା ଏଠି ସଫିସିଏଣ୍ଟ ମିଳିଯାଉଛି। ତ କୋଇଲା ରୋଷେଇରେ ଆପଣଙ୍କୁ ଗୋଟେ ଦିନ ଦେଖେଇବି ମୁଁ ମୋର ନେକ୍ସଟ ଭିଡ଼ିଓରେ। କୋଇଲାରେ ଆମେ କେମିତି ରୋଷେଇ କରିପାରିବା। କୋଇଲାରେ ତ ସମସ୍ତେ ରୋଷେଇ ସ୍ୱାଭାବିକ ଜାଣିଛନ୍ତି। କୋଇଲାରେ
ଆମେ କୋଇଲାରେ ଜାଣିଛେ ଯେ ହଁ ଆମେ କୋଇଲାରେ ରୋଷେଇ କରିପାରିବା, କିନ୍ତୁ କୋଇଲାରେ କେମିତି ରୋଷେଇ ହେଉଛି ତା'ର ସେପାରେଟ୍ ଚୁଲା କରିବାକୁ ପଡ଼ୁଛି। ତ ସେଇଟା ମୁଁ ଦେଖେଇବି। ଆମର କଡ଼େଇ ବସିଗଲା ଏବଂ ତେଲ ମଧ୍ୟ ପଡ଼ିଯାଇଛି। ଚାଲନ୍ତୁ ପକେଇବା କିଛି ପିଆଜ। ତେଲ ଗରମ ହୋଇଯାଇଛି। ପିଆଜଟା ଆମର ପଡ଼ିଗଲା ଏବଂ ପିଆଜଟା ପଡ଼ିଲା ମାନେ ଆମର ପିଆଜର ଯେଉଁ ଟେଷ୍ଟ ସେଇଟା ମାନେ ଅଲଗା ପ୍ରକାର, ଆଳୁ ଭଜାକୁ ଅଲଗା ପ୍ରକାର କରିଦେବ। ମୋତେ ତ ଭଲ ଲାଗେ ସେମିତି, ପିଆଜ ଅଧିକ ପକେଇଲେ ମୋତେ ବହୁତ ବଢ଼ିଆ। କିନ୍ତୁ ମୁଁ ଏମିତି କରୁଛି ତ ଆପଣମାନେ ଏମିତି କରିବେ ନାହିଁ, କାରଣ ଘରେ ଇଏ କଲେ ମାଆ ମାନେ ବହୁତ ଗାଳି ଦେବେ ଯେ ଏତେ ପିଆଜ ଏତେ ତେଲ। ଘରମାନଙ୍କରେ ସାଧାରଣତଃ କମ୍ ୟୁଜ୍ରେ କେମିତି ହେଇପାରିବ ସେ ବିଷୟରେ ତ ଘରମାନଙ୍କରେ କରିଥାନ୍ତି, କିନ୍ତୁ ବାହାରେ ତ ଆମେ ରହୁଛୁ ତ ଆମେ ତ କଣ୍ଟ୍ରୋଲ୍ ଜାଣିନୁ, କେତେ ଜିନିଷ ଆମେ ଢାଳି ଦେଉଛୁ, କେତେ ତେଲ ଢାଳି ଦେଉଛୁ, କେତେ ପିଆଜ ଦେଇ ଦେଉଛୁ। ତ ବାହାରେ ଆମର ସେଇଟା ଚଳିଯାଉଛି, କିନ୍ତୁ ଆପଣମାନେ କେବେ ବି ଅଧିକ ତେଲ ଦେବେନି, କମ୍ ତେଲରେ ବନେଇବେ। ବର୍ତ୍ତମାନ ପିଆଜ ଗ୍ରୀନ୍ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ଗ୍ରୀନ୍ ନାହିଁ, ପିଆଜ ଟିକେ ମଉଳିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ପୁଣି କଡ଼େଇକି କଟର କରିବେ। ଦେଖନ୍ତୁ ଆମ ଆକ୍ଚୁଆଲି ତୁରନ୍ତ ବନେଇବା ପାଇଁ ଆଳୁ ଭଜାଟା ବହୁତ ବେଷ୍ଟ, ଫଟାକ୍ ସେ ହେଇଯିବ। ହାଲକା ବର୍ତ୍ତମାନ 2-3 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ମଝିରେ କ'ଣ କି ମଝିରେ ଏମିତି ମାରୁଥିବେ, ଖଡ଼ିକା ମାରୁଥିବେ, କାହିଁକିନା ଲାଗିଯାଇବାର ବହୁତ ସମ୍ଭାବନା ଅଛି। ଲାଗିଯାଇପାରେ ତଳ ଆଡ଼ୁ, ତେଲ ବହୁତ ଗରମ ହେଇଯାଇଛି ନା। ଦେଖନ୍ତୁ 2-3 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁ ପିଆଜ। ଦେଖନ୍ତୁ ପିଆଜ ଆମର ଭଲ ଭାବରେ ଗ୍ରୀନ୍ ହେଇ ଆସିଲାଣି। ପୁଣି ଖଡ଼ିକା ଟିକେ ମାରି ଦିଅନ୍ତୁ। ଏବଂ ଆମର ବର୍ତ୍ତମାନ ଆଳୁ ପକାନ୍ତୁ ସେଥିରେ। ବର୍ତ୍ତମାନ ତା ସମୟ ହେଇଯାଇଛି ଆଳୁ ପଡ଼ିବାରେ।
ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ